ଭାଇ ଗୋଟେ ଭିଡିଓଟି ଭାବିଛ କରିବା କଣ ଭିଡିଓ ହଁ ହଉ ବୋଲେ ମୁଁ ଗୋଟେ ଟପିକ ଟେ ଭାବିଛି ବୁଝିଲେ ବୋଲେ ସେ ଟପିକ ଟା ହଉଛି ଆମେ କେମିତି ଲୋକ ନଜରରୁ ଆସିବା ବୁଝିଲେ ଲୋକ ନଜରରୁ ଆମେ କେମିତି ଆସିବା ହେଲେ କଣ କରିବା ନା ସକାଳୁ ନାଇଁ ଗୋଟେ କୁଅଡିରେ ଗୋଟେ କୁକୁରଟି ପକେଇଲା ବୁଝିଲ କୁକୁରଟି ପକେଇଲା କୁକୁରଟି ପକେଇଦେଇରେ ସବୁ ଲୋକମାନଙ୍କ ଆଗରେ ଆମେ ସେ କୁକୁରଟାକୁ ଉଦ୍ଧାର କରିଦା ବୁଝିଲ ତାପରେ ଆମେ ତ ଭାଇରାଲ ହେଇଯିବା ପୁରା ଲୋକ ଲୋଚନ ପଳେଇବା ପୁରା ଆମର ସବୁ ଭିଡିଓ ଭାଇରାଲ ତାପରେ ଆମ ଯାହା ପୁରା ପ୍ରଶଂସା କରିବେ ବୁଝିଲ ଏଇ ଶିବ କଣ କଣ କହିଲେ କହିଲେ ଓ ସେତେବେଳେ ପାଣି ପକେଇବ କହୁଥିଲେ ପରା ପାର ପାଣି ପକେଇବି ସେତେବେଳେ ମୁଁ ବକ ବକ ହଉଛି ସେ କଥାର କିଛି ମୂଲ୍ୟ ନାହିଁ ତମେ ପାଣି ପକେଇବ କାହାର ପାଣି ପକେଇବ ତୁମ କହିବାଟା ମୋର ଭୁଲ ହଉ ଛାଡ ଆସ ପାଣି ପକେଇ ଆସ ଆସ